ଜୟ ଜଗନ୍ନାଥ। ସକାଳୁ ସକାଳୁ ଉଠି ମୁଁ ପ୍ରଥମେ କିଚେନ୍କୁ ଚାଲିଲି ଟିକେ ଚାହା ବନେଇବା ପାଇଁ। ସମସ୍ତଙ୍କ ପାଇଁ ଚାହା ବନେଇ ସାରି, ସମସ୍ତଙ୍କୁ ଦେଇ ସାରିବା ପରେ ଆମେ ଦୁଇ ଜଣ ମଧ୍ୟ ଚାହା ଟିକେ ପିଇ ଦେଇଥିଲୁ। ଏପଟେ ଚାହା ପିଇ ସାରି ମୁଁ ଚାଲିଲି ମୋର କିଛି ନିତ୍ୟକ୍ରମ ସାରିବା ପାଇଁ। ଏପଟେ ଆସିକି ଠାକୁର ପୂଜା ଟିକେ କରିଦେଇଥିଲି। ଠାକୁରଙ୍କ ପୂଜା କରିବା ଭିତରେ ବାବାଙ୍କୁ ବହୁତ ଜୋରେ ଭୋକ ହେଉଥିଲା, ତେଣୁ ବାବାଙ୍କୁ ମୁଁ ପ୍ରଥମେ ଦହିବରା ଆଣିକି ଦେଇଥିଲି। ୟାଙ୍କୁ ମଧ୍ୟ ଟିକେ ପଖାଳ ଖାଇବାକୁ ଦେଇଥିଲି। ପଖାଳ ଖାଇସାରି ବାପ ଝିଅଙ୍କର ଟିକେ ମସ୍ତି ହେଲା। ସେପଟେ ଆସି ଦେଖିଲା ବେଳକୁ ମମି ଆସିକି କିଛି ଜାଳ ଫାଳଉଛନ୍ତି, କାରଣ ଆମକୁ ଚୁଲିରେ ରୋଷେଇ କରିବାକୁ ପଡ଼ିଥିଲା। ଯେହେତୁ ଗ୍ୟାସ୍ର ସମସ୍ୟା ବଢ଼ିବାରେ ଲାଗିଛି, ସହରମାନଙ୍କ ଉପରେ ବହୁତ ଇଫେକ୍ଟ ପଡ଼ୁଛି, ତେଣୁ ଆମକୁ ଚୁଲିରେ ହିଁ ରୋଷେଇ କରିବାକୁ ପଡ଼ିଲା। ଏଠି ଭାତ ହେଇସାରିଥିଲା ଚୁଲିରେ। ଭାତ ହେଇସାରିବା ପରେ ମୁଁ ଅଲଗା ଜାଗାକୁ ରଖି ସେଇଟା ଖାଲି କରିଦେଇଥିଲି। ତରକାରୀ ମଧ୍ୟ ହେଇସାରିଲା। ଏପଟେ ଭାତ ଆଣିକି ଘରେ ରଖିସାରିବା ପରେ ତରକାରୀ ମଧ୍ୟ ରଖିସାରିଥିଲି। ତାପରେ ସେ କଳା ବାସନଟିକୁ ମାଜି ଦେଇଥିଲି, କାରଣ ବହୁତ ଜୋରସୋରେ କଳା ହେଇଯାଇଥିଲା। ଚୁଲିରେ ଯେହେତୁ ରନ୍ଧା ହେଉଛି, ତେଣୁ ବହୁତ ଜୋରରେ କଳା ହେଇଥିଲା, ତେଣୁ ତାକୁ ଭଲସେ ମାଜିବାକୁ ପଡ଼ିଲା। ତାକୁ ଧୋଇକି କ୍ଲିନ୍ କରିସାରି ତାପରେ ଘରକୁ ମଧ୍ୟ ଆସି ସମସ୍ତଙ୍କୁ ଖାଇବାକୁ ଦେଇଥିଲୁ। ଖାଇବା ଖାଇସାରିବା ପରେ ଆମେ ଚାଲିଲୁ ରେଷ୍ଟ କରିବା ପାଇଁ।